କୋଭିଡ଼ ସମୟରେ ଆମେ ସମସ୍ତେ ଜାଣିଛେ ଯେଉଁମାନଙ୍କ ପାଖରେ ଧନଜନ ଆକାଉଣ୍ଟ ଥିଲା ଏବଂ ଉଜ୍ଜ୍ୱଲା ଗ୍ୟାସ୍ର କନେକ୍ସନ୍ ଥିଲା ସେମାନଙ୍କ ପାଖରେ ମାଗଣାରେ ଉଜ୍ଜ୍ୱଲା ଗ୍ୟାସ୍ ପହଞ୍ଚାଇବାର ବ୍ୟବସ୍ଥା କରାଗଲା ଏବଂ ଧନଜନ ଆକାଉଣ୍ଟକୁ ତିନି ମାସର 1500 ଟଙ୍କା ଲେଖାଏଁ ପଇସା ପଠାଇବାକୁ ଦିଆଗଲା। ଏଇ କ୍ରୁସିଆଲ ପିରିୟଡ଼ରେ, ଏଇ କ୍ରାଇସିସ୍ ପିରିୟଡ଼ରେ ବି ଆଜି ବଜେଟ୍ରେ ପୁଣି ମହିଳାଙ୍କୁ ସମ୍ମାନ ଦେଇଛନ୍ତି ମୋଦିଜୀ, ମହିଳାଙ୍କୁ ସମ୍ମାନ ଦେଇଛନ୍ତି ଆମର ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ 1 କୋଟି ଉଜ୍ଜ୍ୱଲା ଗ୍ୟାସ୍ ଆହୁରି ବଢ଼ାଗଲା ସମସ୍ତ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ବାର୍ତ୍ତା ଆମେ ଦେବୁ, ବାର୍ତ୍ତା ତୁମ ପାଖରେ ନାହିଁ, ବାର୍ତ୍ତା ଆମେ ଗରିବ ପାଇଁକା ଆମେ ଅଛୁ, ଦୁଃସମୟରେ ଆମେ ଛିଡ଼ା ହେଇଛୁ। ଯେତେବେଳେ ଅନ୍ଧକାର ଛାଇ ଯାଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ ଲାଗିକିନା ଆମେ ତାଙ୍କ ପାଖରେ ଖାଇବାଠୁ, ମାସ୍କଠୁ ଏବଂ ସରକାରୀ ବ୍ୟବସ୍ଥାରେ ଯାହା କେନ୍ଦ୍ରୀୟ ଯୋଜନା ତାକୁ ପହଞ୍ଚାଇଲୁ। ଆମକୁ କେନ୍ଦ୍ର କହୁଛି ଯେ ଉଜ୍ଜ୍ୱଲା ଗ୍ୟାସ୍ କନେକ୍ସନ୍ ବିଷୟରେ ସଚେତନ କରିବାକୁ ଏବଂ ପୋଷଣ ଅଭିଯାନ ଯେଉଁ ଆରମ୍ଭ ହୋଇଛି କେନ୍ଦ୍ରର 2017 ମସିହାରୁ ଆରମ୍ଭ ହେଲାଣି। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ ନବୀନ ବାବୁଙ୍କୁ, 2017 ମସିହାରୁ ପୋଷଣ ଅଭିଯାନ ଯେତେବେଳେ ଆରମ୍ଭ ହେଲାଣି, ଆଜି ତୁମେ 2021 ହେଲାଣି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କାହିଁକି ପୋଷଣ ଆରମ୍ଭ ହୋଇନି? ବର୍ତ୍ତମାନ ତୁମେ କହୁଛ ଆରମ୍ଭ କରିବ ବୋଲି, କିନ୍ତୁ ଆରମ୍ଭ ବର୍ତ୍ତମାନ ସୁଦ୍ଧା ହୋଇନି। ଇଏ ବାର୍ତ୍ତା ଆମେ ଓଡ଼ିଶାର ମହିଳାଙ୍କ ପାଖରେ ନେଇକିନା ଯିବୁ, ଆମେ ଓଡ଼ିଶାର ମହିଳାଙ୍କ ପାଖକୁ ଏକଥା ନେଇକିନା ଯିବୁ ଯେ ଚାଇଲ୍ଡ ପୋର୍ନୋଗ୍ରାଫିରେ ଆମେ ହେଉଛୁ ନମ୍ବର ୱାନ୍। ଆମେ ଏ ବାର୍ତ୍ତା ନେଇକିନା ଯିବୁ ଯେ ଆମେ ମହିଳାଙ୍କୁ ଅତ୍ୟାଚାର ହେଉଥିବା ରାଙ୍କରେ ଆମେ ହେଉଛୁ ନମ୍ବର ଟୁ। ଇଏ ରିପୋର୍ଟ, ଇଏ ତଥ୍ୟ ଆମେ ଦେଉନୁ, ଆକୁ NCR ବି ଦେଉଛି। ଇଏ ବାର୍ତ୍ତା ନେଇକିନା ଆମେ ଯେତେବେଳେ ଯିବୁ, ଆମେ ଦଳୀୟ ତରଫରୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି ଯେ 8 ତାରିଖ ଏତିକି ପ୍ରଶ୍ନ ନେଇ ରାଜରାସ୍ତାକୁ ଓହ୍ଲାଇବ ଯେ ରାଜ୍ୟ ସରକାର ବିଜୁ ଜନତା ଦଳର ମୁଖିଆ ହିସାବରେ ନବୀନ ବାବୁ ଉତ୍ତର ଦିଅନ୍ତୁ, ମହିଳାଙ୍କୁ ଓଡ଼ିଶାରେ କେତେ ସୁରକ୍ଷା ଆଉ ସମ୍ମାନ ଦେଇପାରିଛନ୍ତି, ମହିଳାଙ୍କୁ କେତେ ମାତ୍ରାରେ ସଶକ୍ତିକରଣ କରାଇଛନ୍ତି। କେବଳ ଆର୍ଥିକ ସଶକ୍ତିକରଣରେ ଜଣଙ୍କର ସଶକ୍ତିକରଣ ହୁଏନି, ତା'ର ସାମାଜିକ ସ୍ଥିତିରେ ମଧ୍ୟ ସୁଧାର ଆସିବାର ଦରକାର ଅଛି। ଆମ ପାଇଁ ନ୍ୟାୟ ଅଛି, ଆମ ପାଇଁ ଆଇନ ଅଛି, ଆମ ପାଇଁ କାନୁନ ଥିଲାବେଳେ ତୁମେ ସବୁ କାନୁନର ଦୁଆରକୁ ବନ୍ଦ କରିକି ରଖିଛ, ନିଜ ଦଳୀୟ ଭିତ୍ତିରେ ତୁମେ ସମସ୍ତଙ୍କୁ ପର୍ଦା ପକାଇକିନା ରଖିବାକୁ ଚିନ୍ତା କରୁଛ। ତେଣୁ 8 ତାରିଖରେ ଆମେ 36 ଜିଲ୍ଲାରେ, ଆମର ସାଂଗଠନିକ 36 ଜିଲ୍ଲାରେ ଆମେ ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ କରିବୁ। ଡେମନଷ୍ଟ୍ରେସନ କାର୍ଯ୍ୟକ୍ରମ ଏହି ରୂପରେ ହେବ ଆମର, ଆମେ ସମସ୍ତେ ରୋଡ୍ ଶୋ କରିବୁ ଏବଂ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଇବୁ। ବାର୍ତ୍ତା ଆମର ଏହି ବାର୍ତ୍ତା ଦେବୁ ଯେ ଇଏ ସରକାର ଏକ ମହିଳା ବିରୋଧୀ ସରକାର, ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଚେଷ୍ଟା କରୁଥିବା ସରକାର। ଏ ବାର୍ତ୍ତା ନେଇକିନା ଆମେ 36 ଜିଲ୍ଲାରେ ଯିବୁ ଏବଂ ରାଜଧାନୀରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁକା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଛି।